ଗଛ ଦବ ନା ଚନ୍ଦନ ଗଛ ଲଗା ହଉଛି ଗଛ ବି ଥିବ ଚନ୍ଦନ ଥିବ ଚନ୍ଦନ କାଠ ଯୋଉ କାଠ ଗୁଡା କରିକି ସେ କାଠ ଚନ୍ଦନ କାଠ ଏଇ ରାମଗିରି ଉଦୟଗିରି ଯୋଉ ଆମେ କାଟିବାକୁ ଯାଇଥିଲେ ତା ପୁଅକୁ କୋଉଠି ରହୁ ଦେଇଛି ତା ପୁଅ କଣ କରୁଛି କହୁଛ କୋଉଠି କଣ ଲାଗିଲି କାମରେ କଣ ସେଗୁରା ବାତରା ଗୁରା ସେଗୁରା ଖଜୁରୀପଡା ଘାଟି ପଡ ନା କଳିଙ୍ଗା ଘାଟି ପଡ ଏବେ କଲର କାମ ଯାଉଛି ଏଇ ଘାଟଟା ବଡ କଳିଙ୍ଗ ନା ଆଉ କଳିଙ୍ଗାଟା ପଡ ଏଇଭଳିଆ ଗିଲାସ ସେଇଭଳିଆ ଗିଲାସ ଉପରକୁ 4ଟା 5ଟା ବେଳକୁ ଗିଲାସ ସକାଳୁ ଗୋଟେ ଗିଲାସ ଏ 4-6 ଦିନ ପିଇଗଲା ବୁଝିଲି ଆଉ ଜଣେ କହୁଥିଲେ ବେଲକୁ ଏ ଯୋଉ କଞ୍ଚା ବେଲ ନାହିଁ ହଁ କଞ୍ଚା ବେଲକୁ ପୋଡିକିରି ଗୁଣ୍ଡ କରିକି ଖାଇବ କଞ୍ଚା ବେଲ ଡକ୍ଟର ଟା ମିଳେ କହୁଥିଲେ ସେ କଞ୍ଚା ବେଲକୁ ପୋଡିକିରି ତାକୁ ଗୁଣ୍ଡ କରିକିରି ପାଣି କରି ପିଇବ ଆୟୁର୍ବେଦିକ ହଁ ପିଲା କଣ କଣ ସାର ହଉଛି କଣ ସାର ଛାଡ଼ ସେ ପିଲାକୁ ତାପରେ କଥାବାର୍ତ୍ତା କର ଆଉ ସାର ସେ ଛାଡ଼ିଦେବେ ଏଥର କହିଲେ ଆପଣ କହିଲେ ଛାଡ଼ିଦେବୁ ସେ ଆଉ ଟେନସନ୍ କିଛି ନିଅନ୍ତୁନି ଆଉ ମୁଁ କହିଲି ଆଉ ଏବେ କୁଆଡ଼େ ଯିବା ଆଉ ଡେରି କାହିଁ କରୁଛ ଆଇକି ପିଲେ ସେ ତାଙ୍କର ପ୍ରେସିଡେଣ୍ଟ ସେ ଖାଲି ଏକୁଟିଆ ବସିଲେ ଆଉ ସମସ୍ତେ ଚେୟାର ଦେଇଦେଲେ ବସିଲେ ସେଇଠୁ ସେତେବେଳେ ସେ ନିବାସ ହେଲା କ'ଣ ରୋଲ୍ ଦେଖ ନିବାସ କହିଲା ସାର୍ ଆଉ କ'ଣ ସେ ଥାନା ଆଇସି କ'ଣ ଛାଡ଼ୁନି ସେ ପିଲାଟାକୁ ଧରି ନେଇଗଲାଣି ଛାଡ଼ୁନି ଆପଣ ଟିକେ ଫୋନ୍ ଟିକେ କରିଦେଲେ ବୁଝିଲେ କିଛି ନାହିଁ ସିଏ ଟିକେ ଏଇଟା କର ମୁଁ ସାଙ୍ଗେ ଫୋନ୍ଟା କାଟିଦେଇକି ଟୋଲଟା ହେଇନି ଆରମ୍ଭ ହେଇନି ନା ଆଉ ସକାଳ ଯୋଉ ଟିଫିନ୍ ଖାଇଲ ସେ ବ୍ୟାଗ୍ ଟୋଲ ଗେଟ୍ ହବ ହେଲା ଏଇଟା ଖୋଳାଖୋଳି ହେଇଯାଇଛି କିନ୍ତୁ କାମ ହେଇନି ଆଉ ଏଇଟା ସେମିତି କାମ ହେଇଗଲାଣି ଖାଲି ମେସିନ୍ ଲାଗିବ ତାପରେ ଦୁନିଆ ଆହୁରି ଅଛି ଆହୁରି କାମ ये टोल गेट କେତେ ରହିବ ଇଏ ଆହୁରି ରହିଲା 3-4 ବର୍ଷ ରହିବ ରୋଡ ଏ ଗେଟ୍ ହବ ନା ଟୋଲ ଗେଟ୍ ହବ ଇଏ ଜଲ୍ଦି କର 3-4 ବର୍ଷ ସବୁ ତ ବନ୍ଦ ହେଇଛି କଣ କହନ୍ତି ବହୁତ ଫୁଲବାଣୀ ଏଇଠୁ ଆମର ଆରମ୍ଭ ହେଲା ଝାଟି ହେଲା ହଁ ଏଇଟା ହଉଛି କଳିଙ୍ଗ ଆମେ ଫୁଲବାଣୀ ଯାଇକି ଆମେ ତ ଇଆଡେ ରହିଛୁ ଆଉ ଆମ ଫୁଲବାଣୀ ଏଇଟା ଘାଟି এইটু আরম্ভ হল এই গাঁটা তুমি যে রাত্রে জর্নি করছন্তি এইটু রখিবে চা পানি পিবে তারপরে এইটু চড়িবে এটা হচ্ছে দুর্গা প্রসাদ এই গাঁ না হচ্ছে দুর্গা প্রসাদ আমরা বাকি বাকি যাব গাঁটা আমার রেগুলার পার্টি ঘাটি এই পাহাড় চড়িয়া ହେଲା এই পাহাড় চড়িয়া আমি বর্তমান এই দুর্গা প্রসাদ ঘাটি ଆଉ ଆର କୋଉଟେ କଟିଆ ବି ରାସ୍ତା ନାହିଁ ନା ଆଉ କୋଉ ବାଟ ନାହିଁ এই ଗୋଟେ ବାଟ ହଁ ସବୁ ଦୋକାନ ରହିଲା ହଁ ଏ ଘାଟ ରାସ୍ତା ସବୁ ଘାଟ ରାସ୍ତା ଟୁରିଷ୍ଟ ବସ୍ ଆସିଲା ଏଇଠି ଗଡ଼ିଗଲା ଟୁରିଷ୍ଟ ବସ୍ ଆସିଲା ହଁ ତଳେ ଓହ୍ଲେଇ ପଡ଼ିଲା ଏଇଟା ପଡ଼ିଗଲା ଆସିକି 6 ଲୋକ ମରିଗଲା ଆଉ 6 ଲୋକ ମରିଗଲେ ବ୍ୟାପୀ ମରିଗଲେ ତଳୁ ଉପରୁ ପଳେଇଲା ଏତଟା ଏଇପଟେ ଏଇଠି ଆଗା ପୁରା କେମିତି ଅସମ ହେଇଗଲା ତାର ହେଇଗଲା ଆରମ୍ଭ ହେଲା ନା ଭିଡ଼ିଓ କରିଥିଲା ମୁଁ ବୁଝିଥିଲେ ସିନା ହାଡ଼ିସାହିରେ ଘର କରୁ ହାଡ଼ିସାହିରେ ଘର ଗଲେ କଣ ହାଡ଼ି ଆଣିକି ବାହା ହବୁ ନାଇଁ ହାଡ଼ି ଆଣିକି ତମେ ବାହା ହବ କାଇଁ ହାଡ଼ିସାହିରେ ଘର କରିଥିଲେ ତମେ ଦମ୍ବିଲାରେ ରହିବ ବୁଝିଛନ୍ତି ଉଠୁଛି ଘାଟି କଣ ଘାଟି ଉଠିବନି କଣ ବେଶୀ ତେରିଛା କି ଲେବୁଲ ଭଳିଆ ହେଇଛି ଚଉଡ଼ା ଏବେ ବହୁତ ହେଲାଣି ଚଉଡ଼ା ବହୁତ ହେଲାଣି ନା ଆଗରୁ ଛୋଟ ଥିଲା ଏସବୁ ଜାଗା ଚଉଡ଼ା ଆଉ ବହୁତ ଉଠିଲାଣି ଗାଡ଼ି ସବୁ ଉଠିଲା ଗଲେ ଗୋଟେ ଆସୁନଥିଲା ଏଇଟା କଳିଆ ହାଟଟା ଏବେ କରିଛି ଭଲ କରିଛି ଏଇଟା କଳିଆ ହାଟ ହେପଟଲା ଏଇଟା କଳିଆ ହେପଟଲା ଖଜୁରୀପଡ଼ା ଆମେ ଖଜୁରୀପଡ଼ା ପଟେ ଯାଇଛି ଏପଟେ ଓହ୍ଲେଇଛୁ ଯୋଉ ସୁଦର୍ଶନ ଆଗ ଆଣିକି ଯାଇଥିଲି ଫୁଲବାଣୀ ବଳିଆ ହାଟି ବଳିଆ ହାଟ ଏଇ ଯୋଉ ଯାହା ଆମେ ଯୋଉ ଆମ ସେଇ ସେ ଯୋଉ ଧରଟି ନାଇଁ ଆମେ ଟିକା ପାଖକୁ ଯାଇଥିଲୁ ଅଲଗା ଗାଁ ମୋର ଗୋଟିଏ ଗାଁ କି ଆମେ ସାଇଲେ ଗୋଟିଏ ସାଇ ସାଇଲେ କୋଉ ସାଇ କଣ ବହୁତ ଜାଗା କରିଦେଇଛି ବହୁତ ଚଉଡ଼ା କରିଛି ବେଶୀ ଗଡ଼ାଣିଆ କରିନି ଲେବୁଲ ଭଳିଆ କରିକି ଛାଡ଼ିଛି ବହୁତ ଆଷ୍ଟା ହେଲାନି ହଁ
ଆସ୍ତେ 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 ସବୁ ଲେବୁଲ ଭଳିଆ କରି ଛାଡ଼ିଛି। ସେଥିରେ ତୀଖା ଉଚ୍ଚା ହେଇଥିଲା ବୋଲି ଅସୁବିଧା ହେଉଥିଲା। ପୁରା ଗଡ଼ାଣିଆ ହେଇନି, ପୁରା ଗୋଟେ ଇଏରେ ଚାଲିଛି। ନା ସେମ୍ ରୋଡ୍ ଜଣା ପଡୁନ ଘାଟି ଚଢୁଛ ବୋଲି। ପରା ସେ ବ୍ରହ୍ମପୁର ଘାଟି ତାହେଲେ ଏମିତିଆ ଜଣା ପଡୁନି, ଉଠି ଉଠି ପଳଉଛି। ବ୍ରହ୍ମପୁର ହଁ ଏଠି ଆମର ଯୋଉ ଅଛି କୋଉଟା କହିଲି ତତ୍ତ୍ୱ ପାଣି। ହଁ ତପ୍ତ ପାଣି। ତତ୍ତ୍ୱ ପାଣି ଗୋଟେ ଘାଟିରେ ଆମେ ବି ଓଡ଼ିଶାରେ ପ୍ରାୟ ଜାଗା ବୁଲି ଯାଇଛୁ। ଯେତେ ତ ରହିଲେ ଠାକୁର ଗଞ୍ଜାମରେ ଆଉ କୁଆଡେ ଯିବେ? ସବୁଆଡେ କ'ଣ ନିଶା ଟିକେ ହଉନି? ନିଶା ନାଇଁ ତାହେଲେ ପକେଇଯିବ ମୁଁ ଜାଣିଛି। ମୁଁ ଦେଖିଥିଲି ସେ ପକେଇଲାଳେ ମୁଁ ଜାଣିଛି। ପିଇଲାବେଳୁ ମୁଁ ଜାଣିଲି ବାସ୍ନାଟା ହେଲା। ନା ନା ସେ ରହିଯାଇଛି ନା ଏଇଠି ଇଏ ସକାଳ ଦିନ ସେ ରହିଗଲା। ସକାଳ ଦିନ ରହିଲାଣି କେତେ ଦିନ ହେଲା। ସକାଳୁ ରହିଲେ ପରେ ନିଶା ହବ ଟିକେ। ନାଇଁ, ଟିକେ ନିଶା ଯାଉ ଝିମି ହବ। ରଜନୀ, ସେ ଲୋକଟା କଣ କହିଲା ବୋଲେ ଟିକେ ବହୁତ ଦିନ ପକେଇଛି। ପିଇବ ଯଦି ନାଇଁ ବା ଟିକେ ନାଇଁ ମ। ବହୁତ ଦିନ ପିଇଲେ ଝିମଝିମ ଲାଗିବ ଟିକେ। ସକାଳ ଜିନିଷଟା ତ ଇଏ ଖଟା ହେଇଗଲାଣି। ଇଏ ଭୋର ଭୋର କାକର ଲାଗିନଥିବ, କାକର ଛାଡିନଥିବ ପିଇବ ଆର ମଜାଟା ପାଇବ। ଏଇ ଇଏ ବା ଦେଖ ଆଖୁ ରସ ଗୁଡା ପିଇଦବ। ପିଓର ନିଶା ନ ହବ ଏଇଟା କହିବ। ଏବେ କାହିଁ ନା ସେ ଟିକେ ପକେଇଛି। ସେ ଖାଲି 10 ମାଗୁଛି ଆଉ। ସିଏ ବି 10 ବେଶୀ 20 ପିଉନି, 10 ଦିଅ। ଛୁଆକୁ ନେଇକି ଯାଇଛି। ପିଲାଟାକୁ ଝିଅ କରିଦେଇ ଖାଲି 10 ମାରୁଛି। 10 ଝିଅଟା ପିଉଛି, ହଁ ତାକୁ 10 ଦେଲା, ହାରି ସିଏ ଅଧ ପିଇ ଫୋପାଡ଼ି ଦେଲା। ହଁ ସେ କହିଲା ଭାଇ ପାଟି କଲା ତାକୁ, ଗୁଡ଼ାକୁ ମାଲା ପିଇକି ତାକୁ ଫୋପାଡ଼ି ଦେଲା ଆଉ। ଛୋଟିଆ ଅଙ୍କୁର ଝିଅ ଧର, ଏଇଟା ହନୁଆ। ନା ଏଇଟା ହନୁଆ। ହନୁ ହନୁ ଏରା ସବୁ ଶୁଖିକି ରହୁଛି। କଣ ଖାଇବ? ବର୍ଷା ଦିନେ ଏଇଟା ଝରଣା ପୁରା ହେଲା। ବର୍ଷା ଦିନେ ହଁ, ଏଇଟା ଏପଟେ ଝରଣା। ଗଦଗଦ ପାଣି ଆସିବ। ଲୋକ ଏଠି ଦେଖିବ ଫଟୋ ଉଠାଇବା ପାଇଁ ଲୋକ ଠିଆନ୍ତି। ଏଇଟା ଜଙ୍ଗଲ ଝରଣା। ପାଣି ପୁରା ପଡ଼ିବ ଆଉ। ଏଇଠି ହଁ, ପାଣି ପୁରା କଟୁଛି। ପାଣି ଏଠି ଆସିବ। ପାଣି କଟୁଛି। ଏଇଠି ପଡ଼ିବ ଆଉ। ଝରଣା। ଆମେ ଦିନ ଆଜି ତ ରହିବାକୁ ଦେଖିବା, ଓଦା ଅଛି, ଓଦା ଅଛି। ପାଣି ଗଲାବେଳେ ଦେଖିକି ଯିବା। ପଥର ଦେଇ ଗୋଟେ ଗଡ଼ିକି ଆସିବ ପାଣି ଗଲା ବେଳକୁ ହଁ ନାମ ନାମ ନାଇଁ କି? ଚାଲ ଧୀରେଶ୍ୱର ଧାରେଶ୍ୱର ଏଗୁରା ଦେଖିବ ସବୁ। ଜଳେଶ୍ୱର ହଁ ଜଳେଶ୍ୱର ସବୁ ଅଛି। ଏ ଅଟୋ ତ ଉଠି ଯାଉଛି ଆମେ ସେ ଅଟୋ ଗଡୁଛି ନା ବର୍ତ୍ତମାନ। ଅଟୋ ଗଡୁଛି ଉଠୁଛି ଆଉ ଗଡ଼ୁଛି ନା ଇଏ କଣ ବେଶୀ ତେଛା କରିଛି କି? ଇଏ ତ ପୁରା ସମାନ ଲେବୁଲ କରିଛି ଆଉ। ଦେଖ ପାତି କାମର ଛୁଆ ଥିବ ଦେଖିଲା। এই দেখো ସେ ଗାଡ଼ିଟା ଯାଉଛି କେତେ ସ୍ଲୋରେ ଯାଉଛି ବସ୍ଟା। ବସ୍ ସବୁବେଳେ ଯାଉଛି ଯାଉଛି ଆଉ। ହଁ ସେ ସ୍ଲୋରେ ଯାଉଛି। ଏଇଠି ପାତି ଅଛି ପାତି ରାଖ ପାତି ଆକର ଛୁଆ କରି ଧର। ଏ କାକୁଡ଼ି ଖାଇଦେବି। ହଁ ଚୋପା କରି ଗାଡ଼ି ପୁରେଇକି ପଳେଇବ। ମୋ ଗାଲୁ ଖଟିଆ କରି ଖାଇଦେଇଛି ମୁଁ ଏବେ ବୋଧେ ଛାଡ଼ୁ। ହରି ଦେଇକି ପଳେଇବ। ଗାଡ଼ି ଭିତରେ ପୁରେଇ ଦେବ, ବିରାଟ ଗାଁ ସେଠି ପକେଇ ଦେଇକି ପଳେଇବ। ଆଉ ଆଉ କଣ ତମେ ସେ କରିବ? ଛୁଇଁ ଦେଲ ସେ ପିଲାକୁ ଛାଡ଼ିଦବ ବୋଲି ତାଙ୍କୁ ଖାଇଦେବି ମାରିଦେବି। ସେ ଆମେ ଗାଡି ଚଢୁଛୁ ଗାଡି ଚଢୁଛନ୍ତି। କପଡ଼ା ହେଉଛି ଧରୁଛନ୍ତି। ଗାଡି ସେ ବାଦାନରେ ପକେଇ ଦେବୁ, କେତେ ଭୋକିଲା ଆଡ଼େ ପକେଇ ଦେଇକି ଆଡ଼େ ପିଲାଟାକୁ ଧରି ଆଣିବୁ। ସାଇଡରେ ଚଲେଇଛି କଣ ଏଇ ଆସ ଯାଉଛୁ ଆମେ ସେପଟେ ଚଢିବା ନା। ରାସ୍ତାରେ କଟିବ ପୁରା ଏ କରେ କଟି ଯିବା। ଏ ହେଇ ଛୋଟିଆଟି, ଏଠି ଛୋଟିଆଟି କୃଷ୍ଣ ହେଇ ଛୋଟିଆଟାକୁ ଧର। ଡାହାଣ ପଡ଼ିବ। ସବୁ ଚି ବସ ଧୀରେ ଧୀରେ ବଢ। ଏଟା ଦୁର୍ଗା ମାନେ ମା ଦୁର୍ଗା ମନ୍ଦିରଟା ହେଲା। ଆଚ୍ଛା ଏଇଟା ଶୁଣ, ଏଇ ଜାଗାଠୁ ଏଇଠୁ ସରିଲା ଗଞ୍ଜାମ ଡିଷ୍ଟ୍ରିକ୍ଟ ସରିଲା ହେଲା। ଏଇଠୁ ଗଞ୍ଜାମ ସରିଲା, ଏଇଠୁ ଫୁଲବାଣୀ ଆରମ୍ଭ ହେଲା। ବାସ୍ ଆମେ ବର୍ତ୍ତମାନ କନ୍ଧ ଏରିଆକୁ ପଳେଇଲେ ହେଲା। ଦୁର୍ଗା ମନ୍ଦିର ନା ବର୍ତ୍ତମାନ ଆସିଲେ ଏଇଟା ଅହର୍ନିଶି ପାଣି ଆସିବ ଏଠି। ଆସୁଛି ନା ଜଣା ଏଇ ଦେଖ। ଏଇଟା ଅନିଶ ଝରଣା ଫରଣା ଗୋଟେ ଥବ ଉପରେ ଆଉ। ହଁ ଏଟା ପାହାଡ଼ ପାଣିଟା ପୁରା ଏଟା ବାଘ ଦେଇ କାହିଁ ହଁ ଏ ସେଇଟା ଅଛି ମନ୍ଦିର ବା ଗଲା ବାଗଦେଇ ମନ୍ଦିରଟା। ଗୁଜୁରାଟ ପିଲା ସେ ଜାଣିପାରିଲାନି। ବସ୍ ଉପରେ ହାଡ଼ି ପିଟି ଦେଲା। ପଡ଼ିଆଲେ ତାପରେ ଏଇ ରୋଡ ବନ୍ଦ କରିଦେଲା କହିଲା ନାଇଁ ଏଇ ରୋଡରେ ଯିବା ନାହିଁ ଅନ୍ୟ ରୋଡରେ ଯିବ। ଏମିତି କହିଲା ଏଠି ଗୋଟେ ମାଡ଼ ହେଇଥିଲା। ପଶିଯିବୁ ଗାଡ଼ି ଗୋଟେ ଗାଡ଼ି ବସ୍ ବସ୍ ଆଉ ବ୍ରେକ୍ ଫୁଲେଇଲା ନ କିଛି କହିପାରିବନି ଆଉ। କ'ଣ କରିବ? ଗାଡ଼ି ତ ଅଟକିବନି, ଏଇଟା ଘାଟିଟା ଆଉ। ଏଠି ଗୋଟେ ମାଡ଼ ହେଇଛି, ବ୍ରେକ୍ ଗେର୍ ମାରିବ ଏଠି ଗୋଟେ ମାଡ଼ ହେଇଛି। ନାଇଁ ଯଦି ବ୍ରେକ୍ କଟିଯିବ କିଛି କାମ କରିବ କି ଆଉ? ତମ ହ୍ୟାଣ୍ଡ ବ୍ରେକ୍ ଯାହା କାମ କରିବ ନହେଲେ ନାହିଁ। ବ୍ରେକ୍ କଟିଲେ କଣ କରିବ ଯେ? ଆଉ ବ୍ରେକ୍ ଛିଣ୍ଡି ଗଲେ ଏଠି ଦେଖ, ଏଇଠି ରଖିବା ଦେଲା ଦେଖ, ତମ ଭିଉଟା ଦେଖ, ଭିଉଟା ଦେଖ। କଣ ହବ ତାଙ୍କ ହେମନ୍ତର? ଭଣଜା ଭଣଜା ଜୁଆଇଁ ପରା। ଜମାଇ ଭଣଜା କଣ କହିପାରିବୁ? କିଛି କହିପାରିବୁ? ହଁ
ଆଉ କିଛି କ'ଣ କହିବୁ? ଆଉ କହିବା କ'ଣ ଅଛି? ଯାହା ଟ୍ୟୁସନ କରିବୁ ମାମୁଁକୁ ମାମୁଁ କିନ୍ତୁ ସେଟା କାଠୁଆ ହେଇଯାଉଛି। ତୁ ମାମୁଁ ଅଛନ୍ତି କାଠୁଆ ରହିବ ଆଉ। ହୁଁ ଆଜି ନୂଆ ନୂଆ ରହିଲା କାଠୁଆ ତାଙ୍କର ମିଟିଂ ବହିଛି ଆଜି ତାଙ୍କର ଅଷ୍ଟପରି ହବ। ଯାହା ଲଗେଇବୁ ଝାଉଁ ଗଛ ଏ ଝାଉଁ ଗଛ ଯାହା ଲଗେଇବୁ ଜଙ୍ଗଲ ଆକାଶିଆ ସବୁ ଅଛି। ଜଙ୍ଗଲ ପରା କୋଉ ଜିନିଷ ନାହିଁ ବୋଲି କହିବୁ ଖୋଲି ଦେଖିଲି ଖୋଲା ଯିବା ତମ ଥଣ୍ଡା ଥଣ୍ଡା ବୁଝେଇ ଝାଉ ବୁଝିଲ ଅସୁବିଧା କ'ଣ ହେଲା? ନା ଅସୁବିଧା କିଛି ନାହିଁ।